ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା, ଆମର ଭାରତ ସରକାର ଯେଉଁ ଶ୍ରମିକ ଦିବସରେ ଯେଉଁ ଗ୍ୟାସ୍ ପ୍ରାଇସ୍ଟାକୁ ଆମର ବଢ଼େଇ ଦେଇଛନ୍ତି, ଏଇଟା ଠିକ୍ କଲେ? ଏହାର ପ୍ରତିବଦଳରେ ଆପଣ ମଦର ପ୍ରାଇସ୍ ବଢ଼େଇ ପାରିଥାନ୍ତେ, କୌଣସି ଲକ୍ଜୁରିୟସ୍ ଆଇଟମର ପ୍ରାଇସ୍ଟାକୁ ବଢ଼େଇ ପାରିଥାନ୍ତେ। ଆଜ୍ଞା, ସରକାର ପ୍ରାଇସ୍ଟାକୁ ବଢ଼େଇଲେ ଯେ ଏକାଥରେ 993 ଟଙ୍କା, ମାନେ ପାଖାପାଖି 1000 ଟଙ୍କା ସେ ବଢ଼େଇଛନ୍ତି। ସରକାର ଜାଣିଛନ୍ତି ଯେ କି ଭାରତରେ ବେରୋଜଗାରୀ ସଂଖ୍ୟା ବହୁତ ଅଧିକ, ଆଉ ବହୁତ ଲୋକ ଅନ୍ୟ ଷ୍ଟେଟ୍ରେ ଯାଇ କାମ କରୁଛନ୍ତି ଯେଉଁମାନେ କି କମର୍ସିଆଲ ଗ୍ୟାସ୍ଟାକୁ ୟୁଜ୍ କର। ଗ୍ୟାସ୍ର ପ୍ରାଇସ୍ ତ ବଢ଼ିଲା, କିନ୍ତୁ ଆମର ସାଲାରୀ ଆଜ୍ଞା ବଢ଼ୁନି। ଆଜ୍ଞା ଆମେ ଜାଣିଛୁ ଆଜ୍ଞା, ଗ୍ୟାସ୍ର ପ୍ରାଇସ୍ ଏଥିପାଇଁ ବଢ଼ିଛି ଯେଉଁଠି ଇଣ୍ଟରନ୍ୟାସନାଲ୍ ଜିଓ ପଲିଟିକାଲ୍ ଇସ୍ୟୁ ରହୁଛି, ଯେଉଁଥିପାଇଁ କି କ୍ରୁଡ୍ ଅଏଲ୍ ପ୍ରାଇସ୍ ବି ବହୁତ ଉପରକୁ ଯାଇଛି। ସେଥିପାଇଁ ଗ୍ୟାସ୍ର ପ୍ରାଇସ୍ ବି ବହୁତ ଉପରକୁ ଯାଇଛି, ଯେଉଁଟାକି ନିହାତି ବଢ଼ିବା ଦରକାର। କିନ୍ତୁ ଏଗୁଡ଼ା ବହୁତ ବେଶୀ ବଢ଼େଇ ଦେଇଛନ୍ତି ଭାରତ ସରକାର। ଆକୁ ଆଡ଼ଜଷ୍ଟମେଣ୍ଟ କରିଥିଲେ ବି ହେଇପାରିଥାନ୍ତା, ଯେଉଁଟାକି ଲକ୍ଜୁରିୟସ୍ ଆଇଟମ୍ ହେଉ କି ଆମର ମଦ ହେଉ, ସିଗାରେଟ୍ ହେଉ, ସେସବୁ ଆଇଟମ୍ ଉପରେ ଆପଣ ପ୍ରାଇସ୍ ବି ବଢ଼େଇ ପାରିଥାନ୍ତେ। କିନ୍ତୁ ଆପଣ ସିଧାସଳଖ ସାଧାରଣ ଲୋକଙ୍କ ପକେଟ୍ ଉପରେ ଆଞ୍ଚ ଆସିଲା ଭଳିଆ କାମ କରିଛନ୍ତି।